Hello friend, welcome to my YouTube Odia channel Tasmi study point. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଉପନ୍ୟାସ ସାହିତ୍ୟର ଦ୍ୱିତୀୟ ଭାଗର ପ୍ରଥମ ପ୍ରଶ୍ନ। କେହି କାହାରି ଧର୍ମ ଉପରେ ହସ୍ତକ୍ଷେପ କରିବେ ନାହିଁ, ଏହି ଆଦର୍ଶଟି କେଉଁ ଉପନ୍ୟାସ ଗୁଡ଼ିକରେ ପ୍ରତିଫଳିତ ହୋଇଛି? ତାର ଉତ୍ତର ହେଉଛି ଝଞ୍ଜା, 1949 ମସିହାରେ ଯେଉଁଟାକି ପ୍ରକାଶିତ ହୋଇଥିଲା, ତାପରେ ବଜ୍ରବାହୁ 1958, ଅପହଞ୍ଚ 1961 ଓ ମାଟି ମଟାଳ 1964। ଦ୍ୱିତୀୟ ପ୍ରଶ୍ନ ହେଉଛି, କାହ୍ନୁଚରଣ ମହାନ୍ତିଙ୍କର କେଉଁ ଉପନ୍ୟାସଟି ଏକ ମହାକାବ୍ୟିକ ଉପନ୍ୟାସ? ତାର ଆନ୍ସର୍ ହେଉଛି ତମସା ତୀରେ, ଯେଉଁଟାକି 1977 ମସିହାରେ ପ୍ରକାଶ ପାଇଥିଲା। ତୃତୀୟ ପ୍ରଶ୍ନ, କେଉଁ ଉପନ୍ୟାସ ଗୁଡ଼ିକ ରାଜନୈତିକ ଚିତ୍ତବଳୟର ନାନା ଘାତ ପ୍ରତିଘାତର ଦୀର୍ଘ 32 ବର୍ଷର ବାସ୍ତବ ଚିତ୍ର ହୋଇଥିଲେ ମଧ୍ୟ ସେଥିରେ ମାଟି ପ୍ରତ୍ୟୟ ଓ ଗ୍ରାମୀଣ ଜୀବନ ଜିଜ୍ଞାସା ବେଶ୍ ମାର୍ମିକ ଭାବରେ ରୂପାୟିତ ହୋଇଛି? ତାର ଉତ୍ତର ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି, ଯେଉଁଟାକି 1946ରେ ପ୍ରକାଶ, ଭଙ୍ଗା ହାଡ଼ 1956ରେ ପ୍ରକାଶ, ଘରଡିହ 1980ରେ ପ୍ରକାଶ। ଚତୁର୍ଥ ପ୍ରଶ୍ନ, ବସନ୍ତ କୁମାରୀ ପଟ୍ଟନାୟକଙ୍କ କେଉଁ ଉପନ୍ୟାସରେ ପାରିବାରିକ ଜୀବନର ବାସ୍ତବ ଓ ଆଦର୍ଶର ସନ୍ତୁଳିତ ରୂପ ହୋଇଥିଲେ ମଧ୍ୟ ନାରୀକୁ ସେଥିରେ କେବଳ ସହିଷ୍ଣୁତାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ତାର ଉତ୍ତର ହେଉଛି ଅମଡ଼ା ବାଟ ଓ ଚୋରାବାଲି, ଯେଉଁଟାକି 1955 ଓ 1972ରେ ପ୍ରକାଶିତ। କେଉଁ ଉପନ୍ୟାସ ଗୁଡ଼ିକ ଗ୍ରାମୀଣ ପରିବେଶକୁ ଜୀବନ୍ତ କରିଦିଏ? ତାର ଉତ୍ତର ହେଉଛି ଗୋପୀନାଥ ମହାନ୍ତିଙ୍କ ଦିଗଦିହୁଡ଼ି, ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର ଓ ଫଟାମାଟି, ବିଭୂତି ପଟ୍ଟନାୟକଙ୍କର ଏଇ ଗାଁ ଏଇ ମାଟି, ଓଦାମାଟିର ସ୍ୱର୍ଗ, ହସକାନ୍ଦର ଛନ୍ଦ, ଯମେଶ୍ୱର ମିଶ୍ରଙ୍କର ଗଡ଼ତିଆ ଓ ଖମାରୀ, କୁଞ୍ଜବିହାରୀ ଦାସଙ୍କର ମଶାଣୀ ତୁଳସୀ ଓ ମଣିମା ଶୁଣିମା ହେଉ, ଶାନ୍ତନୁ ଆଚାର୍ଯ୍ୟଙ୍କର ଶକୁନ୍ତଳା, ଧରିତ୍ରୀର କାନ୍ଧ ଓ ଯାତ୍ରାର କୃଷ୍ଣ, ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ ଆଦି ଉପନ୍ୟାସ। ଏହି ଉପନ୍ୟାସ ଗୁଡ଼ିକ ଗ୍ରାମୀଣ ପରିବେଶକୁ ନେଇକି ରଚିତ ହୋଇଛି। କେଉଁ ଉପନ୍ୟାସ ଗୁଡ଼ିକରେ ନଗର ଜୀବନର ନାନା ଜଟିଳ ଜୀବନ ଦୃଷ୍ଟି ପ୍ରକାଶିତ ହୋଇଛି? ତାର ଗୋପୀନାଥ ମହାନ୍ତିଙ୍କର ଦାନାପାଣି, ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି, କୃଷ୍ଣପ୍ରସାଦ ମିଶ୍ରଙ୍କର ନେପଥ୍ୟେ ଓ ସିଂହକଟି, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ, ମହାପାତ୍ର ନୀଳମଣି ସାହୁଙ୍କର ତାମସୀ ରାଧା, ଶାନ୍ତନୁ ଆଚାର୍ଯ୍ୟଙ୍କର ନରକିନ୍ନର, ବିଭୂତି ପଟ୍ଟନାୟକଙ୍କର ନାୟିକାର ନାମ ଶ୍ରାବଣୀ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଆଜିର ମଣିଷ ଏବଂ ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଉପନ୍ୟାସ ଗୁଡ଼ିକରେ ନଗର କେନ୍ଦ୍ରିକ ସାମାଜିକ ଜୀବନର ଚିତ୍ର ପ୍ରଦାନ କରିଥାଏ? ତାର ଉତ୍ତର ହେଉଛି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କର ଅଦ୍ୱିତୀୟା ଏବଂ ସେମାନେ, ଏଇ ଦୁଇଟି ଉପନ୍ୟାସ। କେଉଁ ଉପନ୍ୟାସିକଙ୍କର କେଉଁ ଉପନ୍ୟାସଟିରେ ସାଂସ୍କୃତିକ ଅବବୋଧ ଓ ଆଧ୍ୟାତ୍ମିକ ଅନ୍ୱେଷା ଅନୁଭୂତ ହୁଏ? ତାର ଉତ୍ତର ହେଉଛି ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଗୁଡ଼ିକ ଯଥାକ୍ରମେ 1946 ମସିହାରେ ସାମ୍ପ୍ରଦାୟିକ ଦଙ୍ଗା ଓ 1964 ମସିହାରେ ପୂର୍ବବଙ୍ଗରେ ହିନ୍ଦୁମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାରର ପ୍ରତିକ୍ରିୟାରେ ରାଉରକେଲାର ଦଙ୍ଗାକୁ ଭିତ୍ତି କରି ରଚିତ ହୋଇଥିବା ସମ୍ବେଦନାଧର୍ମୀ ଉପନ୍ୟାସ? ତାର ଉତ୍ତର ହେଉଛି ମନ୍ମଥ ଦାସଙ୍କର ଅସ୍ତରାଗ ଏବଂ ଅନାଦି ସାହୁଙ୍କର ଶଣିତ ଫଲ୍ଗୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ସାମ୍ପ୍ରଦାୟିକ ସଂଘର୍ଷ ତାର କରୁଣ ପରିଣତି ଓ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ସମ୍ପ୍ରୀତି ସୃଷ୍ଟିର ଅଛି ମନ୍ମୟ ରୂପାୟନ? ତାର ଉତ୍ତର ହେଉଛି ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ ଓ କାହ୍ନୁଚରଣ ମହାନ୍ତିଙ୍କର ତମସା ତୀରେ, ଯେଉଁଟାକି 1964 ମସିହା ଓ 1967 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ସଫଳ ଐତିହାସିକ ଉପନ୍ୟାସ ଭାବରେ କେଉଁ ଉପନ୍ୟାସଟି ଉଲ୍ଲେଖଯୋଗ୍ୟ? ତାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସ, ଯେଉଁଟାକି 1968ରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ୟ କେଉଁ ଉପନ୍ୟାସଟି ତାଙ୍କ ନୀଳଶୈଳ ଉପନ୍ୟାସର ଉତ୍ତରାର୍ଦ୍ଧରେ ରଚିତ? ତାର ଉତ୍ତର ହେଉଛି ନୀଳାଦ୍ରି ବିଜୟ, ଯେଉଁଟାକି 1980ରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଐତିହାସିକ ଉପନ୍ୟାସଟି ଓଡ଼ିଆ ଜାତିର ଐଶ୍ୱର୍ଯ୍ୟ ଓ ବୀର ବିପର୍ଯ୍ୟୟର ଇତିହାସକୁ ସୂଚାଇ ଦିଏ? ତାର ଉତ୍ତର ହେଉଛି କୃଷ୍ଣାବେଣୀର ସନ୍ଧ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଗୁଡ଼ିକ ଐତିହାସିକ ଉପନ୍ୟାସ ଭାବରେ ଦୃଷ୍ଟି ଆକର୍ଷଣ କରନ୍ତି? ତାର ଉତ୍ତର ହେଉଛି କାହ୍ନୁଚରଣ ମହାନ୍ତିଙ୍କର ସ୍ୱପ୍ନ ନା ସତ୍ୟ, ମୁରଲୀଧର ମଲ୍ଲିକଙ୍କର ରକ୍ତ ଶପଥ, ମଙ୍ଗଳେ ଅଇଲା ଉଷା, ଦେବୀ ଆଦି ଉପନ୍ୟାସ, ବାମାଚରଣ ମିତ୍ରଙ୍କର ଚନ୍ଦ୍ର ଓ ଚମ୍ପା, ବିଭୂତି ପଟ୍ଟନାୟକଙ୍କର ଚପଳ ଛନ୍ଦା ଓ ସୁଲତାନା, ଶାନ୍ତି ମହାପାତ୍ରଙ୍କର ବୁଦ୍ଧ ଶରଣଂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଲାଉଦ୍ଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ ଆଦି ଉପନ୍ୟାସ। ଅନାଦି ସାହୁଙ୍କ କେଉଁ ଉପନ୍ୟାସ ଗୁଡ଼ିକ ଐତିହାସିକ ଉପନ୍ୟାସ ରୂପେ ପରିଚିତ? ଉତ୍ତର ହେଉଛି ରାକା ରାୟ, ଛିନ୍ନରାଗ, ରାଣୀ କର୍ପୂରଶ୍ରୀ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।